ହାଏ ଫ୍ରେଣ୍ଡସ୍, କ'ଣ ଆପଣ ଏକ୍ସେଲରେ ୱିକ୍ ଅଛନ୍ତି କି? ଏକ୍ସେଲରେ ଫର୍ମୁଲା ୟୁଜ୍ କରିପାରୁନାହାନ୍ତି? ଏକ୍ସେଲର ଏଭ୍ରି ଟ୍ୟାବ୍ ଆଣ୍ଡ ଅପସନ୍ର ୟୁଜ୍ ଜାଣିନାହାନ୍ତି? ଏକ୍ସେଲରେ ରିପୋର୍ଟ ବନେଇବା, ଡାଟା ଆନାଲିସିସ୍ କରିବା, ଚାର୍ଟ ତିଆରି କରିବା, ଡାଟା ଏଣ୍ଟ୍ରି କରିବା, ପିଭଟ୍ ଟେବୁଲ୍ କରିବା, ଭି ଲୁକଅପ୍ ବା ଲୁକଅପ୍ର ୟୁଜ୍ କରିବା, କମ୍ପ୍ଲେକ୍ସ କାଲକୁଲେସନ୍ କରିବା, ଫିନାନ୍ସିଆଲ ମ୍ୟାନେଜମେଣ୍ଟ, ଡାଟା ମ୍ୟାନେଜମେଣ୍ଟ, ଏକ୍ସେଲରେ ଅଟୋମେସନ୍ କରିବା, ଏପରିକି ଏକ୍ସେଲରେ ଏଆଇର ବ୍ୟବହାର କରିବାକୁ ଚାହୁଁଛନ୍ତି କି? ସେଥିପାଇଁ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହାଏ ଫ୍ରେଣ୍ଡସ୍, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସେଲ ଏମର୍ଜେନ୍ସିକୁ। ଏହି ଚ୍ୟାନେଲ ମାଧ୍ୟମରେ ମୁଁ ଆପଣଙ୍କର ଏକ୍ସେଲ ରିଲେଟେଡ୍ ସମସ୍ତ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଆପଣ ଏକ୍ସେଲ ବିଗିନର ହେଇଥାନ୍ତୁ କିମ୍ବା ପ୍ରଫେସନାଲ ହେଇଥାନ୍ତୁ, ଏହି ଚ୍ୟାନେଲ ମାଧ୍ୟମରେ ମୁଁ ଆପଣଙ୍କର ସମସ୍ତ ପ୍ରୋବ୍ଲେମ, ଯେମିତିକି ଏକ୍ସେଲ ରିଲେଟେଡ୍ ସମସ୍ତ ପ୍ରୋବ୍ଲେମ, ଏକ୍ସେଲରେ ଅଟୋମେସନ କେମିତି କରାଯାଏ, ଫିନାନ୍ସିଆଲ ମ୍ୟାନେଜମେଣ୍ଟ କେମିତି କରାଯାଏ, କମ୍ପ୍ଲେକ୍ସ କାଲକୁଲେସନକୁ ସିମ୍ପ୍ଲିଫାଇ କେମିତି କରାଯାଏ, ଏକ୍ସେଲରେ ରିପୋର୍ଟ କେମିତି ବନାଯାଏ, ଡାଟା ଆନାଲିସିସ୍ କିପରି କରାଯାଏ, ଡାଟା ମ୍ୟାନେଜମେଣ୍ଟ କିପରି କରାଯାଏ, ପିଭଟ ଟେବୁଲ, ଭି ଲୁକଅପ୍, ଏକ୍ସେଟ୍ରା ବହୁତ ସାରା ପ୍ରୋବ୍ଲେମ ଗୁଡ଼ିକର ମୁଁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି ଏହି ଚ୍ୟାନେଲ ମାଧ୍ୟମରେ। ଆଉ ତା ସହିତ ଯଦି ଆପଣ କମ୍ପ୍ୟୁଟର ଶିଖୁଥାନ୍ତି ବା କମ୍ପ୍ୟୁଟରର କୌଣସି ଏମର୍ଜେନ୍ସି ସର୍ଟକଟ୍ କି ହଉ, କୌଣସି ପ୍ରୋଗ୍ରାମିଂ ହଉ, ଯେପରିକି ward, Excel, power point, Java, Python, etcetera, Photoshop, ଯାହା ବି ହଉନା କାହିଁକି, ଯଦି ଆପଣ ଚାହୁଁଛନ୍ତି ଶିଖିବା ପାଇଁ ବା ଜାଣିବା ପାଇଁ, ସେଥିପାଇଁ ଆପଣଙ୍କୁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ସେଥିପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଧନ୍ୟବାଦ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।